କହିଲି ପରା, ଦିନେ ଦୁଇ ଦିନ ଭିତରେ ଆପଣ ସବୁ ସ୍ପଷ୍ଟ ଜଣାପଡ଼ିବ। ଆଉ ସମଝଦାରଙ୍କ ଲାଗି ଇସାରା କାଫି ହେ। ଦଳ ନିଷ୍ପତ୍ତି ନେବ ଆପଣଙ୍କୁ ସ୍ପଷ୍ଟ କରି କହିଲି। ଭାରତୀୟ ଜନତା ପାର୍ଟି ମୋତେ ପ୍ରସ୍ତାବ ଦେଇଛି ସଭାପତିଙ୍କ ମାଧ୍ୟମରେ ଲଢ଼ିବା ପାଇଁ। ବିଜୁ ଜନତା ଦଳ, ଯାହାର ମୁଁ ସଭ୍ୟ ଥିଲି ଏବଂ ବିଧାୟକ ହୋଇଛି, ସେ ଦଳ ମୋତେ ବହିଷ୍କାର କରିଛି, କିନ୍ତୁ ଏବେ ମଧ୍ୟ ସେ ଖଣ୍ଡପଡ଼ାର କୌଣସି ପ୍ରାର୍ଥୀକୁ ଘୋଷଣା କରିନାହାନ୍ତି। ତାହାର ରହସ୍ୟ ମୁଁ କ'ଣ ବୁଝିପାରୁନାହିଁ। ମୁଁ ଦଳ ଉପରେ ଛାଡ଼ି ଦେଇଛି ଭାରତୀୟ ଜନତା ପାର୍ଟି, ସେ ତାଙ୍କର ନିଷ୍ପତ୍ତି ନେବେ। ଏଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରତି ଛକରେ ଜର୍ଦ୍ଦାଠୁ ଘଟଣା ଯାକେ, ଲୋକମାନଙ୍କ ଭିତରେ ଗୋଟେ ସଂଶୟ ଅଛି ଯେ ସୌମ୍ୟ ପଟ୍ଟନାୟକ ଘସିପୁରାରୁ ପ୍ରାର୍ଥୀ ହେଉଛନ୍ତି, ତା ଉତ୍ତରରେ କ'ଣ କହିବେ? ଅତ୍ୟନ୍ତ ପ୍ରାସଙ୍ଗିକ ପ୍ରଶ୍ନ। ମୋର ରାଜନୈତିକ ଜୀବନକୁ ଯିଏ ଲକ୍ଷ୍ୟ କରୁଥିବ, ହଠାତ୍ ଘସିପୁରା ଆସିବା ଏବଂ ରାସ୍ତାରେ ଶୁଭେଚ୍ଛୁ ବନ୍ଧୁ ଏବଂ ଯୁବକମାନଙ୍କର ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ଯେଭଳି ଢଙ୍ଗରେ ଦେଖେଇଲେ, ଆଉ ମୁଣ୍ଡ ଉପରେ ନିର୍ବାଚନ ଅଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଏବଂ ସନ୍ଦେହ ଥିବ, କିଛି ଲୋକଙ୍କ ମନରେ ଆଶଙ୍କା ମଧ୍ୟ ଅଛି। ମୁଁ ଆପଣମାନଙ୍କର ଏହି ଶୁଭେଚ୍ଛା ଏବଂ ଏହି ସଦିଚ୍ଛା ମୋ ପାଇଁ କୋଟି କୋଟି ଟଙ୍କା ସହିତ ସମାନ। ଗତ କିଛିଦିନ ଧରି ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ମୋତେ ନିର୍ବାଚନରେ ଭାଗ ନେବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଜାଣିଥିବେ ମୁଁ ବର୍ତ୍ତମାନ ଯେଉଁ ବିଧାୟକ ଅଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନରେ ସର୍ବାଧିକ ଭୋଟ୍ ପାଇ ଜୟଯୁକ୍ତ ହୋଇଥିଲି। ସେଥିମଧ୍ୟରେ ବିଜେଡ଼ି ପାର୍ଟି ମୋତେ ଦଳରୁ ବହିଷ୍କାର କରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କୌଣସି ଦଳରେ ବର୍ତ୍ତମାନ ନାହିଁ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ତାଙ୍କ ଦଳ ତରଫରୁ ନିର୍ବାଚନରେ ଭାଗ ନେବା ପାଇଁ ମୋତେ ପ୍ରସ୍ତାବ ଦେଇଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି। ଏବଂ ଏ ଅଞ୍ଚଳର ଲୋକମାନେ ଗତ 10 ଦିନ ଧରି ମୋ ପାଖକୁ ପହଞ୍ଚି ବାରମ୍ବାର ଏ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଚାପ ପକାଉଛନ୍ତି, ଏବଂ ଏଭଳି ଶୁଭେଚ୍ଛା ଏବଂ ଏଭଳି ଆଗ୍ରହ ଏବଂ ଉତ୍ସାହ ମୁଁ ବହୁତ କମ୍ ଦେଖିଛି। ସେହି ଦୃଷ୍ଟିରୁ ଅଞ୍ଚଳବାସୀଙ୍କର ଆଗ୍ରହ ପାଇଁ, ଶୁଭେଚ୍ଛା ଏବଂ ଉତ୍ସାହ ପାଇଁ ତାକୁ ସମ୍ମାନ ପ୍ରଦର୍ଶନ କରି ମୋ ମା' ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏହି ପ୍ରାର୍ଥନା କରି ସେ ମୋତେ ମା' ସଦ୍ବୁଦ୍ଧି ଦିଅନ୍ତୁ, ଏବଂ ଦଳର ଯେଉଁ ପ୍ରସ୍ତାବ ଅଛି ସେ ସମ୍ପର୍କରେ ଦଳ ଯଦି କିଛି ନିଷ୍ପତ୍ତି ନେଉଛି ତାକୁ ମୁଁ ଗ୍ରହଣ କରିବି କି ନ କରିବି, ସେଥିପାଇଁ ମୋତେ ସଦ୍ବୁଦ୍ଧି ଦିଅନ୍ତୁ। ଅନ୍ୟ ଆଶାୟୀ ମାନେ ଥିଲେ ସାର୍, ସେମାନେ ଅନେକ ଆଶାୟୀ ବି ଥିଲେ, ନିର୍ବାଚନ ହେଲେ ଦଳଟିଏ ହେଲେ ଏକାଧିକ ପ୍ରାର୍ଥୀ ଆଶାୟୀ ହେବା ସ୍ୱାଭାବିକ, କିନ୍ତୁ ଜଣେ ସେଥିରୁ ଗଢ଼ିବ। ତେଣୁ ମୁଁ ଭାବୁଛି ଦଳ ନିଷ୍ପତ୍ତି ନେଇସାରିଲା ପରେ ଏ ସମସ୍ୟାଟି ଆଉ ରହିବ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ଆମେ ସମସ୍ତେ ଆଶାୟୀ ପ୍ରାର୍ଥୀ ଏକାଠି ବୁଲୁଛୁ, କଥାବାର୍ତ୍ତା ବି କରୁଛୁ। ଏଠି ବଦ୍ରିପତ୍ର 5-5 ଥର ବିଧାୟକ ହୋଇଛନ୍ତି, ତାଙ୍କର ଗୋଟେ ମାନେ ବଡ଼ ଭଳିଆ ଏଠି ଅଛି, ତାକୁ କେମିତି ଆପଣ ସାର୍ ପ୍ରତି? ନିଶ୍ଚିତ ଭାବରେ ବଦ୍ରି ବାବୁଙ୍କର 5 ଥର ବିଜୟକୁ କେହି ଅସ୍ୱୀକାର କରିପାରିବ, କିନ୍ତୁ ଗୋଟେ କଥା ଭୁଲି ଗଲେ ଚଳିବ ନାହିଁ, ଏ ବିଜୟର ରହସ୍ୟଟି କ'ଣ? ବାହୁବଳ, ଅର୍ଥବଳ, ନା ଭୟ ପ୍ରଦର୍ଶନ, ନା ଆଉ କିଛି? ଏସବୁ ବିଷୟରେ ଆମେ ସଚେତନ ନହେଲେ ଏ ବିଜୟକୁ ସେଭଳି ବିଜୟ ହିସାବରେ ସ୍ୱୀକାର କରାଯାଇନଥିଲା। ବ୍ୟକ୍ତିଗତ ଭାବେ ସେ 5-5 ଥର ବିଜୟୀ ହୋଇଥିଲେ ମଧ୍ୟ ମୁଁ ମଧ୍ୟ ଏକାଧିକ ବାର ହାରିଛି। ହାରିବା ବ୍ୟକ୍ତିଗତ ଅନୁଭବ ଯଥେଷ୍ଟ ଅଛି, ଯିଏ ହାରିବାକୁ ଭୟ କରେ ନାହିଁ। ନିଶ୍ଚୟ ଦଳ ନିଷ୍ପତ୍ତି ନେବ ଆପଣଙ୍କୁ ସ୍ପଷ୍ଟ କରି କହିଲି। ଭାରତୀୟ ଜନତା ପାର୍ଟି ମୋତେ
प्रस्ताव देती सभापति माध्यम लड़ापाई विजु जनता दल जार मु सभ्य थी एवं विधायक होती से दल मत बहिष्कार किंतु एवे से खंडपड़ार कौन प्रार्थी को घोषणा करना तार रहस्यम कौन बुझीपार मु दल उपर छाड़ भारतीय जनता पार्टी से निष्पत्ति ने जेहेतु आपण मैंने समस्ते जो मान उभय बीजेपी अण बीजेपी आय दल शुभेच्छु बंधु मान मत झसीपुर आसवाक आह्वान जनई दृष्टि समस्त आग्रह उत्साह को लक्ष्य रखी मुंह आशीर्वाद भिक्षा करने आस बर्तमान मुझे बद्रीबाबू को किए अधिकार दला बीजेपी पार्टी तरफ निष्पत्ति ना घोषणा करने अपेक्षा करूँ भारतीय जनता पार्टी जदि मत प्रार्थी भाव मनोनीत कै तो मुश्चय से प्रार्थी प्रार्थित्व को ग्रहण करिवार जो विचार पर आसी विचार करी मो पाखे जो मैंने बस से भारतीय जनता पार्टी पदाधिकारी अच्छा युवबंधु अच्छा कर्मी मान अच्छा कांग्रेस दल अनेक वरिष्ठ नेतृमंडल अच्छा किसी स्वाधीन शुभेच्छु मंडल अच्छा आउ कि निजर नाम युक्त रखी निजर समर्थन देवाई मत प्रतिश्रुति तेणु ए संपर्क में कि आलोचना करार समय ना बद्री बाबू जब एक कहते कहीं कष्ट मुझे जाने ना सी तो पांच पांच थर जीति बहुत थर निर्वाचित निर्वाचन लड़ी ए अंचल गड़ बोली कहते ये गड़र पतन हबार कौन अस्वाभाविकता किसी अच्छी जो गड़ जिते थाए तार दिन ना दिन पतन घटे आउ लोक अत्याचार कर भय प्रदर्शन कर बाहुबल और अर्थबल क्षमता जदि रहे से बेसी दिन रहे ना हिटलर क्षमता रही ना अन्न कह क्षमता एमती रही ना तेणु मुझारण लोकों पर घसीपुर कौन घटी न जानापी आपण मान आग्रह क्रम टे आसी माँ को दर्शन कली आशीर्वाद नेली आपण मान सहित आलोचना कर दल निष्पत्ति को अपेक्षा कर रही घसीपुर निर्वाचन मंडल उभय ब्लॉक रु बहु शुभेच्छु बंधु गुरुजन अभिभावक मैंने गत किछि दिन धरी मत अनुरोध कर आपण आम निर्वाचन मंडल को आसतु आमर दायित्व नियंतु मु मोर राजनैतिक जीवन काल रे स्थानीय लोकंकर एभली उत्साह एभली आग्रह बहुत कम देखी से उत्साह आग्रह को आज सम्मान जनई मु अंचल को आसी माँ तारिणी दर्शन करने एवं किभली भाव में तांकर उत्साह आग्रह को मु सम्मान जनईबी आगामी दिन में किए निष्पत्ति नियाजिब आगामी दिन दुई दिन भितर आपण मैंने जापर कहली पा दिने दुई दिन भितर आप सब स्पष्ट जमापड़ और समझदारों के लिए इशारा काफी है तेणु साधारण लोकंर इच्छा आम राजनीति जो आड़े जाऊँगी से दृष्टि मु भावी अस्मितार लड़ई साधारण लोक नहीं लड़ई से दल से गुरुत्वपूर्ण नुहे जी अस्मिता एवं साधारण लोकंर स्वार्थ स्नेह श्रद्धा अधिक गुरुत्वपूर्ण करदे चर्चा तो 147 रे हवा कथा किसी निर्वाचन मंडल को आपण मैंने प्रचार कर चर्चित करदे भल कथा यादारा जब घसीपुरा निर्वाचन मंडल टी दृष्टि आकर्षण करुच्चे निश्चित भाव में परवर्ती समय रे निर्वाचन पर जे निर्वाचित होना कहीं से ही भाव में दायित्व और आह्वान से अधिक बढ़ काम अधिक हम से दृष्टि गोटे स्वागत योग्य लक्षण।